ଯଦି କେହି ବି ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ କଦାପି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ବହି ଏବଂ ଭଲ ମନକୁ ସମସ୍ତେ ପଢ଼ିପାରନ୍ତି ନାହିଁ। ନିଜ ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକିନା ମଣିଷ ତ ଦୂରର କଥା, ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ ଦୀର୍ଘ 14 ବର୍ଷର ବନବାସର ଦୁଃଖ ଭୋଗିଥିଲେ। ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଦୃଢ଼ ପରିଶ୍ରମ କରନ୍ତୁ, କାହିଁକିନା ଭାଗ୍ୟ କେବଳ ଦୃଢ଼ ପରିଶ୍ରମ କରିବା ଦ୍ୱାରା ହିଁ ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। ବନ୍ଧୁତା ଏପରି ଏକ ସମ୍ପର୍କ, ଯେଉଁଠି ସ୍ୱାର୍ଥର କୌଣସି ଚିହ୍ନ ବି ନଥାଏ। ତେଣୁ ଏମିତି ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ଯେଉଁମାନେ ନିସ୍ୱାର୍ଥପର ଭାବରେ ସମ୍ପର୍କ ରଖିଥାନ୍ତି। ସେହି ଲୋକର କେବେ ବି ହାତ ଛାଡ଼ନ୍ତୁ ନାହିଁ, ଯେଉଁ ଲୋକ ଆପଣଙ୍କୁ ଆଖି ବୁଜି ବିଶ୍ୱାସ କରିଥାଏ ଏବଂ ସେହି ଲୋକକୁ କେବେ ବି ଭରସା କରନ୍ତୁ ନାହିଁ, ଯେଉଁ ଲୋକ ବାରମ୍ବାର ଆପଣଙ୍କୁ ମିଛ କହିଥାଏ।